ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ବାହାରିଲା 901 ପଦବୀ। ନଭେମ୍ବର 2 ଅନ୍ଲାଇନ୍ ଆବେଦନ ଆରମ୍ଭ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ନେଭେଲ ଲିଗ୍ନାଇଟ୍ କର୍ପୋରେସନ୍ ବା ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ବାହାରିଛି 901 ପଦବୀ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଟ୍ରେଡ୍ ଆପ୍ରେଣ୍ଟାଇସ୍ ଓ ନନ୍ ଇଞ୍ଜିନିୟର ଆପ୍ରେଣ୍ଟାଇସ୍ ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 2 ତାରିଖରୁ ଅନ୍ଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 11 ତାରିଖରେ ସମାପ୍ତ ହେବ। 14 ବର୍ଷରୁ ଅଧିକ ବୟସର ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଟ୍ରେଡ୍ ଆପ୍ରେଣ୍ଟାଇସ୍ ପାଇଁ 728 ଓ ନନ୍ ଇଞ୍ଜିନିୟର ଆପ୍ରେଣ୍ଟାଇସ୍ ପଦବୀ ପାଇଁ 173 ପଦବୀ ଖାଲି ଅଛି। ଟ୍ରେଡ୍ ଆପ୍ରେଣ୍ଟାଇସ୍ ପଦବୀ ପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ITI, NCVT, DGT, PSA, NTC ଆଣ୍ଡ PNTC ରହିବା ଦରକାର। ସେହିପରି ନନ୍ ଇଞ୍ଜିନିୟର ଆପ୍ରେଣ୍ଟାଇସ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା BCom, BSc, BBA, BCA ରହିବା ଆବଶ୍ୟକ। ଅନ୍ଲାଇନ୍ ଆବେଦନ ଲିଙ୍କ ଏଇଠାରେ ହିଁ ଡେଟ୍ ଦିଆଯାଇଛି। ଆପଣ ଏଠାକୁ ଯାଇକି ନିଶ୍ଚିତ ଭାବରେ ଦେଖିପାରିବେ କ'ଣ ରହିଛି ସବିଶେଷ ବିବରଣୀ।